ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ, ଯାଜପୁର। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ବିଗତ କିଛି ଦିନ ଧରି କରୋନା ଭାଇରସର ସମ୍ଭାବ୍ୟ ପ୍ରାଦୁର୍ଭାବକୁ ଆଖି ଆଗରେ ରଖି ଅନେକ ଲୋକମାନଙ୍କ ମନ ଭିତରେ ଅନେକ ଆଶଙ୍କା ଏବଂ ଉଦ୍ବେଗ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ତା'ର ମୁକାବିଲା କରିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ ରହିଛି। ତେଣୁ ଲୋକମାନଙ୍କର ଏକତ୍ରୀକରଣ ହେବା, ପବ୍ଲିକ୍ ଗ୍ୟାଦରିଂ ଏବଂ ବିଭିନ୍ନ ପ୍ରକାରର ଯେଉଁ ଅନୁଷ୍ଠାନ ଗୁଡ଼ିକରେ ଯେଉଁଠି ଲୋକମାନେ ସମବେତ ହୁଅନ୍ତି, ସେଗୁଡ଼ିକୁ ବ୍ୟାନ୍ କରିବା ପାଇଁ ଏବଂ ସ୍କୁଲ, କଲେଜ ସବୁ ମଧ୍ୟ ଛୁଟି କରାଯାଇଛି। 144 ଧାରା ଜାରି କରାଯାଇଥିଲା ଜିଲ୍ଲାରେ। କିନ୍ତୁ ଲୋକମାନଙ୍କ ମନ ଭିତରେ ଯେଉଁ ପ୍ୟାନିକ୍ ସୃଷ୍ଟି ହେଉଛି ଏବଂ ଯେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକମାନେ ହେଲେ, ତାକୁ ଆଖି ଆଗରେ ରଖି ଆଜି ସନ୍ଧ୍ୟାଠାରୁ ଆମେ 144 ଧାରାକୁ କୋହଳ କରାଯାଇଛି। କିନ୍ତୁ ଆମେ ଜନସାଧାରଣଙ୍କୁ ଏ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁ ଯେ 144 ଧାରା କୋହଳ ହେଲେ ମଧ୍ୟ ପବ୍ଲିକ୍ ଯେଉଁଠି ଆବଶ୍ୟକ ନାହିଁ, ସେଠି ବାହାରକୁ ବାହାରନ୍ତୁ ନାହିଁ ଏବଂ ଅଯଥାରେ କୌଣସି ଜନସାଧାରଣଙ୍କ ସ୍ଥଳୀରେ, ମନ୍ଦିର, ମସଜିଦ୍ କିମ୍ବା ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ପବ୍ଲିକ୍ ମାର୍କେଟ, ହାଟ ଘାଟ, ସିନେମା ହଲ୍, ସୁପର ମାର୍କେଟ, ଏସବୁ ଜାଗାରେ ଯେଉଁଠି ଜନସାଧାରଣ କଂଗ୍ରିଗେସନ୍ ଅଧିକ ହେଉଛି, ସେ ଜାଗାକୁ ଯାଇକି ନିଜକୁ ଅଧିକ ଏକ୍ସପୋଜ୍ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମେ ଯେତେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ମେଜର୍ସ ନେଇପାରିବା, ସେତେ ଲୋକମାନେ ନିରାପଦ ରହିପାରିବେ। ତେଣୁ ଯେତେବେଳେ ବି ଆପଣ ପଦାକୁ ବାହାରକୁ ବାହାରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମାସ୍କ ୟୁଜ୍ କରନ୍ତୁ କିମ୍ବା ଅନ୍ତତଃ ରୁମାଲ ମୁହଁରେ ଲଗାନ୍ତୁ ଏବଂ ହାତକୁ ଯେତେ ଦୂର ସମ୍ଭବ ସାନିଟାଇଜ୍ କରିବା ପାଇଁ ସାନିଟାଇଜର୍ ୟୁଜ୍ କରନ୍ତୁ କିମ୍ବା ସାବୁନ ମଧ୍ୟ ୟୁଜ୍ କରି ହାତକୁ ଧୋଇଲେ ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ମୁଖ୍ୟତଃ ଏଥିରେ କୌଣସି ଗୁଜବ ଉପରେ ବିଶ୍ୱାସ ନ କରି ନିଜକୁ ନିଜେ କ୍ୱାରେଣ୍ଟାଇନ୍ କରିକି ସେଲ୍ଫ ରେଷ୍ଟ୍ରେଣ୍ଟ ୟୁଜ୍ କଲେ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଏବଂ ଏ ଦିଗରେ ଅନେକ ମଧ୍ୟ ଭ୍ରାନ୍ତ ଧାରଣା ଲୋକଙ୍କ ମନ ଭିତରେ ସୃଷ୍ଟି ହେଇଛି। ସେସବୁ ଉପରେ ଗୁରୁତ୍ୱ ନ ଦେଇ ଯେଉଁଠି ବି ସାମାନ୍ୟତମ ସନ୍ଦେହ ହେଉଛି ଯେ କୌଣସି ଲୋକକୁ ଛିଙ୍କ, ଜ୍ୱର, କାଶ କିମ୍ବା ଏସବୁ ହେଉଛି କିମ୍ବା କରୋନା ଭାଇରସ୍ ଆଫେକ୍ଟେଡ଼ ହେଇଥିବ ବୋଲି ଯଦି ସନ୍ଦେହ ହେଉଛି, ତାହେଲେ ନିକଟବର୍ତ୍ତୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ଆଉ ବିଶେଷ କରି ଗୋଟେ ଅନୁରୋଧ, ଯେଉଁ ବ୍ୟକ୍ତି ବିଶେଷ ମାନେ ଜିଲ୍ଲାର ବିଗତ 15 ଦିନ ଭିତରେ କୌଣସି ବିଦେଶରୁ ଫେରିଛନ୍ତି କିମ୍ବା ଅନ୍ୟାନ୍ୟ ରାଜ୍ୟକୁ ଯାଇକି ଫେରିଛନ୍ତି, ଅଚିହ୍ନା ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜକୁ କ୍ୱାରେଣ୍ଟାଇନ୍ କରିକି ହାଉସ୍ କ୍ୱାରେଣ୍ଟାଇନ୍ରେ ରହନ୍ତୁ 15 ଦିନ ପର୍ଯ୍ୟନ୍ତ। ଅନ୍ତତଃ ଅନ୍ୟ କୌଣସି ଲୋକଙ୍କ ସାଙ୍ଗେ ମିଳାମିଶା ନ କରନ୍ତୁ ଏବଂ ସେମାନେ ଗୋଟେ ରେଜିଷ୍ଟ୍ରେସନ୍ କରାନ୍ତୁ ଷ୍ଟେଟ୍ ଅଥରିଟିଙ୍କ ପାଖରେ ଯେ ଆମେ ନିର୍ଦ୍ଦିଷ୍ଟ ଏଇ କଣ୍ଟ୍ରିରୁ ଆସିଛୁ ବା ଏତିକି ଦିନ ବା ବିଦେଶରେ ରହିଛୁ, ଯଦ୍ୱାରା କି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଜାଣିପାରିବେ ଯେ କେଉଁ ସୋର୍ସରୁ ସେମାନେ ଆସିଛନ୍ତି ଏବଂ ସେଠି କରୋନା ଭାଇରସ୍ ଆଫେକ୍ଟେଡ଼ ହେଇଥିବାର ସମ୍ଭାବନା ଅଛି କି ନାହିଁ। ତଦ୍ୱାରା ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯାଇପାରିବ। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ମିଳିଲେ ଏ ରୋଗକୁ ଆମେ ମୁକାବିଲା କରିବା ପାଇଁ ସମର୍ଥ ହୋଇପାରିବା। ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନ କାମନା କରି ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ କରୋନା ଭାଇରସକୁ ଫାଇଟ୍ କରିବାରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ସହାୟତା କରନ୍ତୁ।